ଏମିତି ଆହୁରି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆଜି ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 21 ମାର୍ଚ୍ଚ 2019, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, କନ୍ୟା 7 ଦିନ। ତା ସହିତ ମଧ୍ୟ ଆଜି ଅଛି ଦୋଳ ପୂର୍ଣ୍ଣିମା ଏବଂ ଶ୍ରୀଚୈତନ୍ୟ ଜନ୍ମ ଉତ୍ସବ ମଧ୍ୟ ଆଜି ଦିନରେ ପଡ଼ୁଛି। ତାହା ସହିତ ଆଜିର ଆପଣଙ୍କର 5ଟା 50 ମିନିଟ୍ରେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବ। ତା ସହିତ 5ଟା 50 ମିନିଟ୍ରେ ମଧ୍ୟ ସୂର୍ଯ୍ୟ ଅସ୍ତ ହେବ। ଆଉ ଶୁଭବେଳା କଥା କହିବା ଯଦି, ଆପଣଙ୍କୁ ଦିବା 8ଟା 21 ମିନିଟ୍ରୁ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଶୁଭବେଳା ରହୁଛି। ଏହି ଶୁଭବେଳାରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ତାପରେ ଆପଣମାନେ ଜାଣିଛନ୍ତି, ରାଶି ଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12ଟି ରାଶିରୁ କେଉଁ ରାଶିରେ କ'ଣ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏଇ ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଆମେ ଦେଖିନେବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଆୟ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ। ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ନୂଆ ଯୋଜନା ଅନୁଯାୟୀ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ପାଇଁ କୌଣସି ନୂଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବେପାର କ୍ଷେତ୍ରରେ ଆଜି ଆପଣ ସୁଫଳ ରହିବ। ଆଜି ଆପଣ କୌଣସି ବଡ଼ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ କୌଣସି ଧନ ଲାଭର ଯୋଗ ଅଛି। ଆପଣ ଆଜି କୌଣସି ଚିନ୍ତାରେ ବୁଡ଼ି ରହିପାରନ୍ତି କୌଣସି କାମକୁ ନେଇ। ଯଦି ଆପଣ ଆଜି ଦିନରେ ମାଛଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତା ସହିତ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ଦିନଟି ଆହୁରି ମଧ୍ୟ ଉଜ୍ଜଳମୟ ହେବ। ତାପରେ ଆସୁଛି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଟିକିଏ ଖରାପ ଭଳି ଲାଗୁଛି। ଆଜି କର୍ମ କ୍ଷେତ୍ରରେ ନାନା ବାଧା ପ୍ରତିବନ୍ଧକ ଦେଖାହେବ। ସହାୟତା ହ୍ରାସ ପାଇବ। ମନ ଦୁର୍ବଳ ହେବ। ଚାକିରିରେ ବିବ୍ରତ ରହିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖ ସମ୍ପନ୍ନ ରହିବ। ଆଜିର ସମ୍ପୂର୍ଣ୍ଣ ଦିନଟି ଅନୁକୂଳ ମଧ୍ୟ ରହିବ। ସବୁ ପରିସ୍ଥିତି ମଜବୁତ ରହିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆୟୁର ବୃଦ୍ଧି ଦେଖାହେବ। ଧର୍ମ କାର୍ଯ୍ୟରେ ମନ ବଳିବ। ଶରୀର ଓ ମନ ସୁସ୍ଥ ମଧ୍ୟ ରହିବ। କୌଣସି ନୂଆ ମିତ୍ର ମଧ୍ୟ ଆପଣଙ୍କର ଆଜି ହୋଇପାରନ୍ତି। ଘରକୁ ବନ୍ଧୁଙ୍କ ଆଗମନ ହୋଇପାରେ। ପରିଶ୍ରମର ଫଳ ମିଳିବ। କୌଣସି ନୂତନ କାର୍ଯ୍ୟରେ ମଧ୍ୟ ହାତ ଦେଇପାରନ୍ତି। ମହିଳାମାନେ ବ୍ରତ ଉପବାସ କରିବେ। ଗୃହରେ ପୂଜା ପର୍ବର ମାହୋଲ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ଆଜି ଆପଣ ମା ଲକ୍ଷ୍ମୀଙ୍କ ନାମ ନିଅନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି ଆପଣ ପୂଜା ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ମଧ୍ୟ ମଙ୍ଗଳ କାମନା ହେବ। ତାପରେ ଆସୁଛି ମିଥୁନ ରାଶି। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିବ। କିଛି ନୂଆ ମିତ୍ର ମଧ୍ୟ ଆପଣଙ୍କର ହୋଇପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବ। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହ ମନ ମଧ୍ୟ ପ୍ରସନ୍ନ ରହିବ। ଧାର୍ମିକ ଭାବନା ବଢ଼ିବ। ଯେଉଁ କାର୍ଯ୍ୟ ଆପଣ ହାତରେ ଅଛି, ତାହାର ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆଜି ଆପଣ କେଉଁଠିକୁ ବାହାରକୁ ବାହାରିଲା ବେଳେ ମିଶିରି ଟିକିଏ ପାଟିରେ ପକାନ୍ତୁ। ଆପଣଙ୍କର ନିଶ୍ଚିତ ଦିନଟି ମଙ୍ଗଳମୟ ହେବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ପାଇପାରେ। ପାରିବାରିକ ଜୀବନରେ ପିତାମାତାଙ୍କ ସହିତ ରୋଷାରୋଷି ହେବାର ସମ୍ଭାବନା ଅଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀମାନେ କ୍ଷତିର ସାମ୍ନା ହୋଇପାରନ୍ତି। ଚିଡ଼ିଚିଡ଼ା ସ୍ୱଭାବର ବୃଦ୍ଧି ପାଇବ। ଆଳସ୍ୟ ବୃଦ୍ଧି ପାଇବ। ଦିନସାରାର ଅଶାନ୍ତି ଦେଖାଦେଇପାରେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଆଜି ଆପଣ କାହାକୁ କିଛି ବି ଦାନ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କର ଦିନଟି ଆହୁରି ମଧ୍ୟ ମଙ୍ଗଳମୟ, ଶୁଭ ବି ହେବ। ଆଉ ତାପରେ ଆସୁଛି ସିଂହ ରାଶି। ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାଧା ମିଳିବ। ମାନସିକ ଅଶାନ୍ତି ବଢ଼ିଯାଇପାରେ। ମନ ଦୁର୍ବଳ ରହିବ। ବ୍ୟୟ ମଧ୍ୟ ଆପଣଙ୍କର ବଢ଼ିପାରେ। କର୍ମକ୍ଷେତ୍ରରେ ଅନିଚ୍ଛା ଶକ୍ତି ହେବ। ବିରକ୍ତି ସ୍ୱଭାବର ହେବେ। ଛାତ୍ରଛାତ୍ରୀମାନେ ସମୟ ନଷ୍ଟ କରିବେ। ବନ୍ଧୁଙ୍କ ସହ ମତାନ୍ତର ଦେଖା ହେବ। ବ୍ୟବସାୟରେ ଲାଭ ଅଳ୍ପ ହେବ। କୌଣସି କାର୍ଯ୍ୟରେ ଲୋଭ ବଢ଼ିପାରେ। କିଛି ଅର୍ଥର ଅଭାବ ବଢ଼ିବ। ମାଲି ମକଦ୍ଦମାର ନିର୍ଣ୍ଣୟ ଆପଣଙ୍କ ବିପକ୍ଷରେ ଯାଇପାରେ। କୌଣସି ଏକ ବାଧାବିଘ୍ନ ଦେଖାଦେବ। ଆଜି କିଛି କଠିନ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ଘରୁ ବାହାରକୁ ଗଲାବେଳେ ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ। ନିଶ୍ଚିତ ଆପଣଙ୍କର କାମଟି, ଯେଉଁ କାମରେ ଯାଉଥିବେ, ତାହା ମଧ୍ୟ ଆପଣଙ୍କର ସୁଫଳ ମଧ୍ୟ ହେଇପାରେ। ତାପରେ ଆସୁଛି କନ୍ୟା ରାଶି। ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ପାରିବାରିକ ଜୀବନର ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ମଧ୍ୟ ଆପଣଙ୍କର ବଢ଼ିପାରେ। ନିଜ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ମନରେ ପ୍ରସନ୍ନତା ରହିବ। ଆପଣ ଯେଉଁ କାମ କରିବେ ବୋଲି ଭାବୁଛନ୍ତି, ସେ କାମ ନିହାତି କରନ୍ତୁ। ଆପଣଙ୍କର ଆଜି ଭଲ ଅଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। କୌଣସି ଧାର୍ମିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରସନ୍ନ ଲାଭ କରିବେ। ପାରିବାରିକ ଜୀବନରେ ମଧ୍ୟ ମଧୁରତା ରହିବ। ତା ସହିତ ଆପଣଙ୍କୁ ଆଜି କୌଣସି ସୁସ୍ୱାଦୁ ଭୋଜନରେ ମଧ୍ୟ ଯୋଗ ଅଛି। ଆଜି ଯଦି ଆପଣ କୌଣସି ପକ୍ଷୀଙ୍କୁ ଖାଇବାକୁ ଦେଉଛନ୍ତି, ପକ୍ଷୀଙ୍କୁ ପାଣି ପିଇବାକୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଦିନଟି ଆହୁରି ମଧ୍ୟ ଉଜ୍ଜଳମୟ ହେବ। ତାପରେ ଆସୁଛି ତୁଳା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସହଯୋଗ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉତ୍ତମ ରହିବ। କୌଣସି ରୋଗ ହୋଇଥିଲେ ଆପଣଙ୍କୁ ରୋଗରୁ ଆପଣ କିଛି ଆଜି ସ୍ୱାସ୍ଥ୍ୟ ଭଲ ଦେଖିବାକୁ ମିଳିବ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଧର୍ମ କର୍ମ ପ୍ରତି ମନ ବଳିବ। ମହିଳାମାନେ ବ୍ରତ ଉପବାସ କରିବେ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ଆପଣଙ୍କ ବନ୍ଧୁ କେହି ଆଜି ଆପଣଙ୍କୁ ସହଯୋଗରେ ହାତ ବଢ଼ାଇ ପାରନ୍ତି। ଆପଣ ଆଜି ସବୁ କାର୍ଯ୍ୟରେ ସଫଳତା ମିଳିବେ। ତାହା ସହିତ ଯଦି ଆପଣ ପୂର୍ବରୁ କୌଣସି ଧନ ଅଟକିଥିବ, ତାହେଲେ ମଧ୍ୟ ଧନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ଦେଖାଉଛି। ଯଦି ଆପଣ ଆଜି ଶିବ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଦିନଟି ଆହୁରି ମଧ୍ୟ ଉତ୍ତମ କଟିବ। ତାପରେ ଆସୁଛି ବିଛା ରାଶି। ବ୍ୟବସାୟରେ ଉନ୍ନତି ଆସିବ। ଅଚାନକ କୌଣସି ଧନ ଲାଭ ହେବ। କୌଣସି ଖୁସି ଖବର ମିଳିପାରିବ ଆପଣଙ୍କୁ ଆଜି। ପ୍ରିୟ ଲୋକଙ୍କ ସହିତ ଆନନ୍ଦ ଲାଭ କରିବେ। କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ମନ ଦେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବେପାରୀଙ୍କୁ ଉଚ୍ଚ ଧରଣର ଲାଭ ମିଳିପାରେ। ଆପଣ କାହାକୁ ସାହାଯ୍ୟ କରିବେ। କୌଣସି ନୂତନ କାମକୁ ହାତକୁ ନେଇପାରନ୍ତି। ଦାମ୍ପତ୍ୟ ସମ୍ପର୍କ ମଧୁର ରହିବ। କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରସନ୍ନ ଲାଭ କରିବେ। ଆପଣ ଆଜି କୌଣସି ଜାଗାକୁ ମଧ୍ୟ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ତା ସହିତ ଆପଣଙ୍କୁ ମଧ୍ୟ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ଆପଣ ଆଜି କୌଣସି ଗରିବକୁ କିଛି ଖାଇବା ପାଇଁ ଦାନ କରନ୍ତୁ। ଆପଣଙ୍କର ଦିନ ମଧ୍ୟ ଆହୁରି ଉଜ୍ଜଳମୟ ହେଇପାରିବ। ତାପରେ ଆସୁଛି ଧନୁରାଶି। ପାରିବାରିକ ଜୀବନରେ ମଧୁରତା ଆସିପାରେ। କୌଣସି କ୍ଷେତ୍ରରେ ସଫଳତା ଓ ସମ୍ମାନ ଲାଭ କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ମନ ଲାଗି ରହିବ। ବ୍ୟବସାୟୀଙ୍କ ପାଇଁ ପୂର୍ବରୁ ସ୍ଥିତି ଲାଭ ଲାଗି ରହିବ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ପୂଜା ଉପବାସର ଦିନଟି କଟିବ। ଦେବ ଦର୍ଶନ ପ୍ରାପ୍ତିର ଯୋଗ ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ମଧ୍ୟ ଆହୁରି ଉଜ୍ଜଳ ହେବ। ମନରେ ପ୍ରସନ୍ନତା ରହିବ। ନିଜ ମନର କଥା କାହାକୁ ମଧ୍ୟ କହିପାରନ୍ତି। ସୁସ୍ୱାଦୁ ଭୋଜନରେ ମଧ୍ୟ ମିଳିପାରିବ। ନୂତନ କାର୍ଯ୍ୟରେ ହାତ ଦେଇପାରନ୍ତି। କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳ ମିଳିବ। ଯଦି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ଦିନଟି ଆପଣଙ୍କର ଆହୁରି ଶୁଭମୟ ହେବ। ତାପରେ ଆସୁଛି ମକର ରାଶି। ମକର ରାଶିରେ ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିପାରିବ। ଧନ ଭାବନାରେ ବୃଦ୍ଧି ଅଛି। ଦେବ ଦର୍ଶନ ପ୍ରାପ୍ତ କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ମଧ୍ୟ ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ନାରୀମାନେ କୌଣସି ଆଜି ବ୍ରତ ଉପବାସ କରିପାରନ୍ତି। ଆପଣ ଆଜି ମାଛକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କର ଦିନଟି ଆହୁରି ଉଜ୍ଜଳମୟ ହେବ। ତାପରେ ଆସୁଛି କୁମ୍ଭ ରାଶି। ଆୟରେ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରେ ମନ ବଳିବ। ଶରୀର ଓ ମନ ସୁସ୍ଥ ରହିବ। କୌଣସି ନୂଆ ମିତ୍ର ଆପଣଙ୍କର ହୋଇପାରନ୍ତି। ଘରକୁ ବନ୍ଧୁ ବାନ୍ଧବର ଆଗମନ ହୋଇପାରେ। ପରିଶ୍ରମର ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନରେ ଯୋଗ ରହିଛି। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଆୟ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ। ଆଜି ଆପଣ ଯେଉଁ କର୍ମରେ କରିବାକୁ ଚାହୁଁଛନ୍ତି, ସେ କାମ ନିଶ୍ଚିତ କରନ୍ତୁ। ଆପଣଙ୍କର ଦିନଟି ଶୁଭମୟ ଅଛି। ଗୃହରେ ପୂଜା ଅର୍ଚ୍ଚନାରେ ମହଲ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ଯଦି ଆପଣ ଆଜି କେଉଁଠିକି ବାହାରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ପାଟିରେ ପାନ ମହୁରି ଟିକେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଦିନଟି ମଧ୍ୟ ଶୁଭମୟ ହେବ। ଆଉ ତାପରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କର ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ନୂଆ ଯୋଜନା ଅନୁଯାୟୀ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ପାଇଁ କୌଣସି ନୂଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଆଜି ଆପଣ ସୁଫଳ ରହିବେ। ଆଜି ଆପଣ କୌଣସି ଏକ ବଡ଼ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ କୌଣସି ଧନ ଲାଭର ଯୋଗ ଅଛି। ଆପଣ ଆଜି କୌଣସି ଚିନ୍ତାରେ ବୁଡ଼ି ରହିପାରନ୍ତି ଅଯଥା ଖର୍ଚ୍ଚକୁ ନେଇ। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଧାର୍ମିକ ଭାବନା ମଧ୍ୟ ବଢ଼ିପାରେ। ଯେଉଁ କାର୍ଯ୍ୟ ଆପଣ ହାତରେ ଅଛି, ତାହାର ଉପରେ ଧ୍ୟାନ ରଖି ସେ କାମକୁ କରନ୍ତୁ। ଆପଣଙ୍କୁ ଅଧିକ ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି। ଆପଣ ଆଜି ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ମଧ୍ୟ ଆହୁରି ଉଜ୍ଜଳମୟ ହେବ। ତ ଏଇଭଳି ଭାବରେ ଥିଲା ଆଜି 12ଟି ରାଶିର ରାଶି ବିଶେଷ, ଯାହାକି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର କେଉଁ ରାଶି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଏମିତି ରାଶି ବିଷୟରେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।